ବ୍ୟସ୍ତ ଥିଲେ ସେତେବେଳେ ବୀରବଲ ବାଦଶାହ ଆକବରଙ୍କୁ କହିଲେ ହଜୁର ଆଜିକାଲି ଆପଣ ଲଗାତାର ମୋଟା ହେବାରେ ଲାଗିଛନ୍ତି କ୍ଷମା କରିବେ କିନ୍ତୁ କୌଣସି ସ୍ଥାନକୁ ଗଲେ ଆପଣ ପରେ ପହଞ୍ଚୁଛନ୍ତି ଆପଣଙ୍କ ପେଟ ପ୍ରଥମେ ପହଞ୍ଚି ଯାଉଛି ବାଦଶାହ ଟିକେ ରାଗିକି କହିଲେ ଏସବୁ ସେ ରୋଷେଇଆର ଭୁଲ ଖାଇବାରେ ସବୁବେଳେ ତେଲ ମସଲା ଅଧିକା କରି ରୋଷେଇ କରୁଛି ନାଇଁ ହଜୁର ଏସବୁ ଏଥିପାଇଁ ହେଇଛି କାହିଁକି ନା ଆପଣଙ୍କର କିଛି ଚିନ୍ତା ନାହିଁ ଯଦି କୌଣସି ବ୍ୟକ୍ତି ଉପରେ ଲଗାତାର ଚିନ୍ତା ଲାଗି ରହେ ତେବେ ସେ ଯେତେ ସୁସ୍ୱାଦୁ ଖାଦ୍ୟ ଖାଇଲେ ମଧ୍ୟ ସେ କେବେ ବି ମୋଟା ହୋଇପାରେନି ପରଦିନ ବୀରବଲ ବଜାରରୁ ଗୋଟେ ଛେଳି କିଣି ଆଣିଲେ ତାକୁ ଥରେ ବାଦଶାହଙ୍କୁ ଦେଖାଇ ଘରକୁ ନେଇଗଲେ ବୀରବଲ ତାଙ୍କ ଛେଳିକୁ ସବୁଦିନ ଭଲରୁ ଭଲ ଖାଦ୍ୟ ଖୁଆଇବାକୁ କହିଲେ ବୀରବଲ ଏହା ପ୍ରଥମରୁ ହିଁ ବାଦଶାହଙ୍କୁ କହିଦେଇଥିଲେ ରୋଷେଇଆ ଠିକ୍ ସେହିପରି କଲେ ଏହିପରି ଭାବରେ ଧୀରେ ଧୀରେ ଗୋଟେ ମାସ ବି ଚାଲିଗଲା ଏହାପରେ ବୀରବଲ ବାଦଶାହଙ୍କୁ ନିଜେ ଯାଇ ନିରୀକ୍ଷଣ କରିବାକୁ କହିଲେ ଆକବର ମଧ୍ୟ ବୀରବଲଙ୍କ କଥା ବାହାରିଗଲେ ଯେତେବେଳେ ସେ ବୀରବଲଙ୍କ ଘରେ ପହଞ୍ଚି ଛେଳିଟିକୁ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ କାହିଁକିନା ସେ ମୋଟା ହୋଇ ହିଁ ନାହିଁ ଆହୁରି ଦୁର୍ବଳ ହୋଇଯାଇଛି ଏମିତି ଲାଗୁଥିଲା ଯେମିତି ସେ କୌଣସି ଡର କିମ୍ବା ଭୟରେ ଅଛି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ଛେଳି ମୋଟା କାହିଁକି ହେଲାନି କ'ଣ ତାର ଖାଇବା ପିଇବାରେ କିଛି ଅସୁବିଧା ହୋଇଛି ବାଦଶାହ କହିଲେ ବିଲକୁଲ ବି ନାହିଁ ହଜୁର ବୀରବଲ ତୁରନ୍ତ ଉତ୍ତର ଦେଲେ ଆପଣ ରୋଷେଇଆମାନଙ୍କ ଠାରୁ ଏ କଥାର ପୁଷ୍ଟି କରିପାରିବେ ତାହେଲେ ତ ଏହା ବଡ଼ ଆଶ୍ଚର୍ଯ୍ୟର କଥା କି ଏହାର ଓଜନ ତାପରେ ବି ବଢ଼ିଲାନି ବାଦଶାହ ବଡ଼ ଆଶ୍ଚର୍ଯ୍ୟର ସହ ପଚାରିଲେ ମୁଁ ତାକୁ ବାଘ ପିଞ୍ଜରା ସହ ବାନ୍ଧି ଦେଇଥିଲି ଯାହା କାରଣରୁ ତା ମନ ଭିତରେ ସବୁବେଳେ ଭୟ ରହିଲା ସେଥିପାଇଁ ଭଲରୁ ଭଲ ଖାଦ୍ୟ ଖାଇଲା ପରେ ବି ତାର ଓଜନ ବଢ଼ିପାରିଲା ନାହିଁ ବୀରବଲ ବାଦଶାହଙ୍କୁ ଜଣାଇଲେ ଯଦି ଗପଟି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ ନୂଆ ନୂଆ ଗପ ସବୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଗପ ସବୁ ତୁମମାନଙ୍କୁ କେମିତି ଲାଗୁଛି ମତାମତଟା କମେଣ୍ଟରେ ଦେବାକୁ ଭୁଲିବନି ଆଜି ପାଇଁ ଏତିକି ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ମାଧ୍ୟମରେ ରହୁଛି।